ମୋର ପ୍ରିୟ ପିଲାମାନେ, ଆଶା କରିବି ସମସ୍ତେ ବହୁତ ହି ଭଲରେ ଥିବ। ଏହି ଭିଡ଼ିଓରେ ଆମେ ଡିସ୍କସନ୍ କରିବା 6 ଜୁନ୍ 2019 ବ୍ୟାଚ୍ 3 ଆପଣଙ୍କର ଆସିଥିବା ମ୍ୟାଥମେଟିକ୍ସ କ୍ୱେଶ୍ଚିନ୍ ସମ୍ପର୍କରେ। ଆପଣ ଦେଖୁଥିବେ ଏଥିରେ ଯେତିକି ବି କ୍ୱେଶ୍ଚିନ୍ସ ଗୁଡ଼ା ରହିଛି ନା, ସବୁଗୁଡ଼ା ରିପିଟ୍ ହେଇଛି। ମାନେ ଯାହା ବି ଆମେ କଲେ ବର୍ତ୍ତମାନ ଆପଣଙ୍କର 5 ଜୁନ୍ ଆଉ 6 ଜୁନ୍ର ସବୁ କ୍ୱେଶ୍ଚିନ୍ସ ଗୁଡ଼ା ଆପଣଙ୍କର ରିପିଟ୍ ହେଇଛି। ମାନେ ସିଙ୍ଗିଲ୍ କ୍ୱେଶ୍ଚିନ୍ ବି ଆପଣଙ୍କର ୟୁନିକ୍ ନୁହେଁ। ତେଣୁ କରିକି ମୁଁ ଆପଣଙ୍କର ଆଉ ଥରେ ଏଥିରେ କରାଉନି, ଆପଣମାନେ ଏଗୁଡ଼ାକୁ ଅଲରେଡ଼ି ଯେହେତୁ କଲେ, ତେଣୁ କରିକି ମୁଁ ଆପଣଙ୍କର ଆଉ ଥରେ କରାଉନି। ସବୁଗୁଡ଼ା ଆପଣ ଦେଖିପାରୁଥିବେ ରିପିଟ୍ ଆପଣଙ୍କର ହେଇଛି। ଠିକ୍ ଅଛି, ଆପଣମାନେ ଦୟାପୂର୍ବକ ପ୍ଲାନିଂରେ ପଢ଼ନ୍ତୁ। କାହିଁକି ନା ଦେଖନ୍ତୁ, ବିଏଡ୍ ସାଇନ୍ସ କ୍ୱାଲିଫାଏ ବହୁତ ଇଜି, କିନ୍ତୁ ଆପଣଙ୍କୁ ପ୍ଲାନିଂ ଅନୁସାରେ ପଢ଼ିବା ପାଇଁ ନିହାତି ପଡ଼ିବ। ପାର୍ଟ ବିରେ ଆପଣ 60ରୁ ମିନିମମ୍ ରଖନ୍ତୁ, 20ରୁ 25 ରଖନ୍ତୁ, ରଖିପାରିବେ। ମ୍ୟାଥମେଟିକ୍ସରେ ଆପଣ ଇଜିଲି 20ରୁ ମିନିମମ୍ 10ରୁ 15 ମାର୍କ ତ ନିହାତି ରଖିପାରିବେ ଯେତେ ହେଲେ ବି। ପୁଣି ଫିଜିକାଲ ସାଇନ୍ସ, ପୁଣି ବାୟୋଲୋଜିକାଲ ସାଇନ୍ସ ଅଛି, ସେଇଠୁ ହେଲେ ବି ଆପଣ ରଖିପାରିବେ ନା, ଆଟଲିଷ୍ଟ 10 ହେଲେ ବି ରଖିପାରିବେ, 10-15, ସେତିକି ତ ହେଇଗଲା। ପାର୍ଟ ଏରେ 35 ମାର୍କ ଇଜିଲି ରହିଯିବ। ଖାଲି ଆପଣ ରିଜୋନିଂର ଥିଓରି କ୍ଲାସ୍ ଦେଖିଦିଅନ୍ତୁ, ଆଉ ରିଜୋନିଂର ଲାଷ୍ଟ 9 ବର୍ଷର ସଲ୍ୟୁସନ୍କୁ ପ୍ରାକ୍ଟିସ୍ କରିଦିଅନ୍ତୁ। ଏଜୁକେସନ୍ ଆଉ ଜେନେରାଲ ଆୱାରନେସ୍ର ଥିଓରି କ୍ଲାସ୍ ଦେଖିଦିଅନ୍ତୁ, ଲାଷ୍ଟ 9 ବର୍ଷର କ୍ୱେଶ୍ଚିନ୍ସକୁ ଆପଣ ଲେଖି ଲେଖି ପ୍ରାକ୍ଟିସ୍ କରିଦିଅନ୍ତୁ। ଦେନ୍ ଟିଚିଂ ଆପ୍ଟିଚ୍ୟୁଡ଼୍ର ଥିଓରି କ୍ଲାସ୍ ଦେଖନ୍ତୁ, ଡେଲି ଆପଣ 3ଟା ବେଳେ କ୍ଲାସ୍ କରନ୍ତୁ, ସବୁ ଆପଣଙ୍କର ହେଇଯିବ। ଠିକ୍ ଅଛି, ଥ୍ୟାଙ୍କ ୟୁ, ଜୟ ଜଗନ୍ନାଥ, ଧନ୍ୟବାଦ।